ଏବେ ଟିକେ କାନ୍ଦ ବନ୍ଦ ହେଲା, ଦେଖିଲା ଟିକେ ପରିଷ୍କାର ହେଇଗଲା। ଏଇଟା କିଏ କିରେ ଗୋଇଠା ମାଇଲା? ଏବେ ହେଇଗଲା ଆଉ କ'ଣ ଖାଇବ ବୋଧେ, ଭୋକ ଲାଗିଲାଣି କି? କାନ୍ଦେ କାନ୍ଦେ ଡେ ୱାନ୍। ଥଣ୍ଡା ଲାଗୁଛି କି ଆମେ ପିନ୍ଧି ଦବୁ କି? ସୁନା ଝିଅ ଭୋକ ଲାଗିଲାଣି ବୋଧେ, ଭୋକ ଲାଗୁଛି କି ତମକୁ ନା କଣ ହଉଛି କି ମା? ସୁନା ମା ଚୁପ ରହୁଛି, ଚୁପ ରହୁଛି ନା ମୁଁ ଆଇବି ବହୁତ ଏପଟେ କହୁଛି ମୁଁ ଝୁଲି ଝୁଲିକି ଶୋଇବି। ତୁ ଝୁଲିବୁ? ତୁ ଆମର ପରୀ ରାଇଜର ପରୀ କି? ତୁ ପରୀ ରାଣୀ କି ନା ରାଣୀ ପରୀ? ତୁ ଆମ ରାଣୀ ପରୀ କି? ଏ ପରୀ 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 ତୁ ପରୀ ହସୁଛି, ସବୁ ବୁଝିପାରୁଛି, ଏତିକିବେଳେ ଏତେ କଥା ବୁଝିଲାଣି ସବୁ। ଦେଖ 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 ଦେଖିଲୁ ଦେଖିଲୁ ଓ ଆମ ପରୀରେ ତଳେ ଶୁଇଦେଲେ କି? ମୁଁ ସୁନାକୁ ତଳେ ଶୁଇଦେଲେ ସେଇଥିପାଇଁ ଓ ନାଇଁ ତୁ ଗଗି କଟିଲୁ ସେଇଥିପାଇଁ ଶୋଇଦେଲେ ନା।